କଳାହାଣ୍ଡି ଜିଲ୍ଲା ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଏକ ପଛୁଆ ଜିଲ୍ଲା ଭାବେ ପରିଗଣିତ। ଆର୍ଥିକ ଓ ସାମାଜିକ ସ୍ତରରେ ଅନଗ୍ରସର ହୋଇଥିବାରୁ ଏଠାରେ ବସବାସ କରୁଥିବା ଜନସାଧାରଣଙ୍କର ଜୀବନଶୈଳୀରେ ବହୁବିଧ ଆବଶ୍ୟକତା ପୂରଣ ହୋଇପାରେ ନାହିଁ। ଏଠାରେ କୁଟିଆକନ୍ଧ ଆଦିମ ଜନଜାତିର ଲୋକମାନଙ୍କର ଜନବସତି ମଧ୍ୟ ରହିଛି। ଶିକ୍ଷା, ରୋଜଗାର ଏବଂ ସଚେତନତାର ଅଭାବ ଯୋଗୁଁ ଏହି ଆଦିମ ଜନଜାତିର ଲୋକମାନେ ନିଜର ତଥା ପରିବାରର ସ୍ୱାସ୍ଥ୍ୟ ରକ୍ଷା ସମ୍ବନ୍ଧିତ ତଥ୍ୟ ବିଷୟରେ ଅଜ୍ଞ ହୋଇଥାନ୍ତି। ଫଳସ୍ୱରୂପ ଏମାନଙ୍କ ମଧ୍ୟରେ ମାତୃ ଓ ଶିଶୁମାନଙ୍କର କୁପୋଷଣ ହାର ଅଧିକ। ସରଳ ଆଦିମ ଜନଜାତିଙ୍କର ପରିବାରର ସ୍ୱାସ୍ଥ୍ୟ ରକ୍ଷା ତଥା ମାତୃ ଓ ଶିଶୁ କଲ୍ୟାଣ ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଓପିଲିପି ସଂସ୍ଥା ତରଫରୁ ମାତୃ ଶିଶୁ ପୋଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଅବହେଳିତ ଜନଜାତି ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ପୋଷଣର ଆବଶ୍ୟକତା ପୂରଣ ଏବଂ ଶ୍ରମଜୀବୀ ମାଆମାନଙ୍କର ଅନୁପସ୍ଥିତିରେ ସେମାନଙ୍କର ପିଲାମାନଙ୍କର ଲାଳନ ପାଳନ ଦେୟମୁକ୍ତ ଭାବେ କରାଯାଇଥାଏ। ଏଥିରେ ଏକ ଶିଶୁ ଗୃହ ନିର୍ମାଣ କରାଯାଇଛି। ଗର୍ଭବତୀ ମହିଳାମାନଙ୍କୁ ଗର୍ଭଧାରଣଠୁ ଆରମ୍ଭ କରି ପ୍ରସବ ତଥା ପ୍ରସବ ପରବର୍ତ୍ତୀ ସମୟରେ ଶିଶୁମାନଙ୍କର ଯତ୍ନ କିପରି ନିଆଯିବା ଉଚିତ ସେ ବିଷୟରେ ବିଶେଷଜ୍ଞମାନଙ୍କ ଦ୍ୱାରା ସଚେତନ ତଥା ଶିକ୍ଷାଦାନ କରାଯାଇଥାଏ। ଏହି ଶିକ୍ଷାଦାନ ସମୟରେ ସେମାନଙ୍କୁ ଗୋଟିଏ ବେଳା ରନ୍ଧା ଖାଦ୍ୟ ଦିଆଯାଇଥାଏ। ସେମାନଙ୍କ ସହିତ ବୈଠକରେ ବସି ସ୍ୱାସ୍ଥ୍ୟ କିପରି ଅଛି, କ'ଣ କ'ଣ ଟୀକାକରଣ କରାଯାଇଛି, ଶିଶୁର ଯତ୍ନ କିପରି ଭାବେ ନେବେ, ହଜାର ଦିନର ଖାଦ୍ୟରେ କ'ଣ ରହିବା କଥା, ସେହିସବୁ ବିଷୟରେ ଆଲୋଚନା ଓ ଶିକ୍ଷାଦାନ କରାଯାଇଥାଏ। ଶିଶୁ ଗୃହକୁ ଶିଶୁମାନେ ଆସିବା ପରେ ଶିଶୁଗୃହ କର୍ମୀମାନେ ସେମାନଙ୍କର ଯତ୍ନ ନେଇଥାନ୍ତି, ଖାଦ୍ୟ ଖୁଆଇଥାନ୍ତି। ମାସରେ ଥରେ ଶିଶୁମାନଙ୍କର ସ୍ୱାସ୍ଥ୍ୟର ସ୍ଥିତି ଜାଣିବା ପାଇଁ ତାଙ୍କର ଓଜନ, ଉଚ୍ଚତା ଓ ବାହୁର ମାପ ନିଆଯାଇଥାଏ। ଓପିଲିପିର ଏହିସବୁ ବିହିତ ପଦକ୍ଷେପ ଗ୍ରହଣ କରାଯିବା ଦ୍ୱାରା କେବଳ ଯେ ଜନଜାତି ଲୋକମାନେ ସ୍ୱାସ୍ଥ୍ୟ ରକ୍ଷା ପ୍ରତି ସଚେତନ ହୋଇଛନ୍ତି ତାହା ନୁହେଁ, ଏଥିସହିତ ମାତୃ ଶିଶୁମାନଙ୍କର କୁପୋଷଣର ହାର ହ୍ରାସ ପାଇଛି। ସେମାନଙ୍କୁ ଉପଯୁକ୍ତ ଖାଦ୍ୟ, ଔଷଧ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯତ୍ନ ପାଇବା ଫଳରେ ସେମାନେ ଆଉ କୁପୋଷଣର ଶିକାର ନ ହୋଇ ସେମାନଙ୍କର ଶାରୀରିକ ତଥା ବୌଦ୍ଧିକ ବିକାଶ ଘଟୁଛି ଏବଂ ଏହି ଶିଶୁମାନେ ବଡ଼ ହୋଇ ଏହି ଆଦିମ ଜନଜାତିମାନଙ୍କର ସୁଦୃଢ଼, ସକ୍ଷମ, ସ୍ୱାସ୍ଥ୍ୟବାନ ଏବଂ ବୁଦ୍ଧିମାନ ବଂଶଧର ଭାବରେ ପରିଗଣିତ ହେବାର ଆଶା ଉଜ୍ଜୀବିତ ହୋଇଛି। କୁଟିଆକନ୍ଧ ଜନଜାତିର ଲୋକମାନେ ଏଥିପାଇଁ ନିଜର ସରଳ ଏବଂ ସାବଲୀଳ ଢଙ୍ଗରେ ଓପିଲିପି ତଥା ଏହାର କର୍ମକର୍ତ୍ତାମାନଙ୍କୁ ନିଜର ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ସାର୍ ନମସ୍କାର, ମୋର ନାଁ ହେଉଛି ରେବତୀ ମାଝି, ମୋର ଗ୍ରାମ ହେଉଛି ଟିରିଗୁଡ଼ା। ତ ଆମର କୁଟିଆ ଲୋକ ତ କୁବରେ ଦରବା ଲୋକ ଅଛନ୍ତି ତ ନାଇଁ, ଆମେ ପିଲା ଛୁଆକୁ ଛାଡ଼ିକି ଆମେ ପଇସା ରୋଜଗାର କରିବା ପାଇଁ ବି ହେଉ କି ନିଜର ଚାଷ ବି ହେଉ, ଆମେ ପିଲା ଛୁଆକୁ ଛାଡ଼ିକି କାମ କରୁଥିଲୁ। ସେ ପିଲାମାନଙ୍କୁ ତାର ମାଆମାନେ ଛାଡ଼ି ଆସୁଛନ୍, ଆମେ ଆଠଟାରୁ ସାଢ଼େ ଆଠରୁ ସାଢ଼େ ଚାରିଟା ଯାଇ ସେ ପିଲାମାନଙ୍କୁ ଆମେ ଧରୁଛୁ। ମାଆମାନେ ପିଲାମାନଙ୍କୁ ଛାଡ଼ି ଆସିଲେ ଚତୁଆ ଗାଣ୍ଠି ଦେବୁ, ଚତୁଆ ଗାଣ୍ଠିକିନା ଖୁଆଇବୁ, ତାର ପରେ କେଲେଇବୁ, କେଲେଇକି
ଗଣ୍ଟେରେ ବାତ ଦେବୁ, ବାତ ଦେଇକି ପିଲାମାନଙ୍କୁ ଧୁଆଁ ଧୁଇଁ କରିକିନା ଆମେ ବାହାରକୁ ହେଉ କି ସାଇଟ୍ରେ ବି ହେଉ ଆମେ ଝାଡ଼ା ଚାଡ଼ିଯିବୁ। ତାପରେ ଝାଡ଼ା ଚାରି କରି ଆସିଲେ ହାତ ଧୋଇବୁ, ଗୋଡ଼ ଧୋଇବୁ, ସବୁ ପୋଛାପୋଛି କରିକିନା ଆରାମସେ ଶୁଆଇବୁ। ପୁଣି ଶୁଇକି ଉଠିବେ ବୋଇଲେ ସନ୍ଧ୍ୟା 4ଟାରେ ଆଉ ସୁଜି ହେଉ ନା ମଣ୍ଡିଆ ହେଉ ଆମେ ଗାଣ୍ଠିକି ଦେଉଛୁ।